ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଅନୁସରଣୀ 1A। ୱାନ୍ ଏରେ ଆମେ ଆଲୋଚନା କରିବା ଜ୍ୟାମିତିର ମୌଳିକ ଧାରଣା ବିଷୟରେ। ଆମେ ଜାଣିଛନ୍ତି ଜ୍ୟାମିତି ଜ୍ୟା ଅର୍ଥ ଜ୍ୟାମିତି ଦୁଇଟି ଶବ୍ଦରୁ ସୃଷ୍ଟି ହେଉଛି ଜ୍ୟା ଆଉ ଗୋଟେ ହେଲା ମିତି। ଜ୍ୟା ଅର୍ଥ ହେଲା ପୃଥିବୀ, ମିତି ଅର୍ଥ ହେଲା ପରିମାପ ବା ମାପ। ପୃଥିବୀର ମାପ କରିବା ପାଇଁ ଆମେ ଜ୍ୟାମିତିର ସୃଷ୍ଟି ହୋଇଛି, ବୁଝିହେଲା। ତେବେ ଜ୍ୟାମିତି ଦୁଇଟି ଜ୍ୟା ଆଉ ମିତି ଦୁଇଟି ଶବ୍ଦରୁ ସୃଷ୍ଟି, ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ମାପ। ଆଉ ଟିକେ ଜାଣିନେବା ଏ ଜ୍ୟାମିତି, ଏ ଜ୍ୟାମିତିର ଶାସ୍ତ୍ର ବା ସୂତ୍ର ଜାଣିବା ବହୁତ ଗଣିତଜ୍ଞ ସେଥିରେ ବାହାରିଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମେ ବାହାରିଥିଲେ ଥାଲେସ୍, ଏହାପରେ ହେଲେ ପିଥାଗୋରାସ୍, ଆହୁରି ସକ୍ରେଟିସ୍, ଆରିଷ୍ଟଟଲ୍, ଆଉ ଗୋଟେ ରହୁଛନ୍ତି ପ୍ଲାଟୋ, ଏଭଳି ଅନେକ ଗଣିତଜ୍ଞ ବାହାର କରିଥିଲେ। ଆମ ଭାରତର ଦୁଇ ଜଣ ରହୁଛନ୍ତି, କିଏ ମନେ ରଖିବ, ଆମ ଭାରତର ଦୁଇ ଜଣ ଗଣିତଜ୍ଞ ହେଉଛନ୍ତି ଜଣେ ଭାସ୍କର ଆଉ ଜଣେ ରହୁଛନ୍ତି ଭାସ୍କର ଆର୍ଯ୍ୟଭଟ୍ଟ। ମନେ ରଖିବ ଏ ଦୁଇଟା କ୍ୱେଶ୍ଚିନ୍। ଏମାନେ ସବୁ ଯେଉଁ ରହୁଛନ୍ତି ଥାଲେସ୍, ପିଥାଗୋରାସ୍, ଆରିଷ୍ଟଟଲ୍, ପ୍ଲାଟୋ ଏବଂ ଅନ୍ୟମାନେ ଯେଉଁ ଗଣିତଜ୍ଞ ସେସବୁ କ'ଣ ଗ୍ରୀସ୍ ଦେଶର, ଆମ ଭାରତର ବାହାରେ, କିନ୍ତୁ ଏ ଦୁଇ ଜଣ ରହୁଛନ୍ତି ଆମ ଭାରତର ଗଣିତଜ୍ଞ। ମନେ ରଖିବ ପରୀକ୍ଷା ପ୍ରାୟ ଆସେ। ଆଉ ଗୋଟେ କଥା ମନେ ରଖିବ, ଜ୍ୟାମିତିର ଜନକ କିଏ ପ୍ରଥମେ ସୃଷ୍ଟି କରିଥିଲେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ୟୁକ୍ଲିଡ୍ ଆମେ ଜାଣିଲେ ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ, ଇମ୍ପୋର୍ଟାଣ୍ଟ ତ ମନେ ରଖିବ ସବୁବେଳେ। ବର୍ତ୍ତମାନ ଅଳ୍ପ କିଛି ଧାରଣା ଦେଲି, ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଯିବା। କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ ଅନ୍ୟ ସୂତ୍ର ଏବଂ ଅନ୍ୟ ଜ୍ୟାମିତି ବିଷୟରେ ଆମେ ସବୁ ଜାଣିବା। ଆମର ଏକ ନମ୍ବର ରହୁଛି, ଗୋଟିଏ ସରଳରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। ସରଳରେଖା ଆମେ କ'ଣ ଜାଣିଛନ୍ତି, ଦେଖ ଗୋଟେ ଗାର ପକାଇଲେ ଏଇଟା ଆମର ହେଲା ସରଳରେଖା। କ'ଣ ହେଉଛି ନା ଦୁଇପଟୁ କ'ଣ ରହୁଛି, ଦୁଇଟା ତିରଚିହ୍ନ ଥିବ ଆଉ କେତେଟା ବିନ୍ଦୁ ଅଛି, ଯେତେ ଇଏ ଅର୍ଥ ତିରଚିହ୍ନ ଅର୍ଥ ଯେତେ ବଢ଼େଇବା ଆମେ ସେ ବଢ଼ୁଥିବ, ଏଇଟା ଆମର ହେଲା ସରଳରେଖା। କେତେଟା ବିନ୍ଦୁ ଅଛି, ସେ କେତେଟା ବିନ୍ଦୁ ସମାହାର ମାନେ ମିଶିକି ହେଇଛି, କେତେଟା ବିନ୍ଦୁ ଆମେ ଗଣିପାରିବା କି, ଅସଂଖ୍ୟ ବିନ୍ଦୁ କେତେ ଲେଖିବା ଆମେ, ଅସଂଖ୍ୟ, ବୁଝିହେଲା। ଅପସନ୍ ରହିଛି ଗୋଟିଏ, ଦୁଇଟି, ଅସଂଖ୍ୟ। ଆନ୍ସର୍ କ'ଣ ଆମର, ଏଠି ଅସଂଖ୍ୟ ଲେଖିଦେବ କେବଳ। ଟୁଆଇ, ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ପ୍ରଥମେ ରେଖାଖଣ୍ଡ କ'ଣ ବୁଝିନେବା, ତା'ପରେ ଏଇଟା କରିବା ସୁବିଧା ହେବ। ଏଇଟା ଆମେ ଜାଣିଲେ ସରଳରେଖା। ରେଖାଖଣ୍ଡ ଅର୍ଥ ଗାର ରହିବ, ଏ ଯେଉଁ ତିରଚିହ୍ନଟା ଦିଆହେଉଛି ଏଠି ତିରଚିହ୍ନ ରହିବ ନାହିଁ, ଏଠି ପ୍ରଥମ ବିନ୍ଦୁ ଏଇଟା ଆଦ୍ୟ ବା ପ୍ରଥମ ବିନ୍ଦୁ, ଏଇଟା ଶେଷ ବା ପ୍ରାନ୍ତ ବିନ୍ଦୁ। ଆର ନାଁ ମନେ କରିଦେଲେ ଏ ବି ଦେଇଦେଲେ, ଏ ବିନ୍ଦୁ ନା, ଏଇଟା ହେଲା ଆମ ରେଖାଖଣ୍ଡ। ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ କେଇଟା ରହିବ, ଦୁଇଟି, ଗୋଟେ ଦୁଇଟି, ଏଇଟା ହେଲା ରେଖା। ରେଖାଖଣ୍ଡ ଆମେ ବଢ଼େଇଲେ ବଢ଼ିପାରିବ ନାହିଁ, ଏମିତି କନଷ୍ଟାଣ୍ଟ ହେଇକି ରହିଥିବ, ଏଇଟା ହେଲା ରେଖାଖଣ୍ଡ, କିନ୍ତୁ ଆମେ ସରଳରେଖାକୁ ବଢ଼େଇ ପାରିବା। ଆଉ ଗୋଟେ ଜାଣିଛ ରଶ୍ମି, ଦେଖ ରଶ୍ମି ହେଲା ଗୋଟିଏ ଆଦ୍ୟ ବିନ୍ଦୁ ଥିବ ଆଉ ଗୋଟେଠୁ ତିରଚିହ୍ନ, ଏଇଟା ହେଲା ଆମ ରଶ୍ମି। ଏଇଟା କ'ଣ କହନ୍ତି, ଆମର ରଶ୍ମି ଯଦି ଆଗକୁ ଥାଏ ପଢ଼ିନେବା, ଏଇଟା ରଶ୍ମି, ଏଇଟା ରେଖାଖଣ୍ଡ, ଏଇଟା ହେଲା ସରଳରେଖା। ସରଳରେଖା ଦୁଇ ଦିଗକୁ ବଢ଼ିପାରିବ, ରେଖାଖଣ୍ଡ ବଢ଼ିପାରିବ ନାହିଁ, ଆଦ୍ୟ ବିନ୍ଦୁ ଅଛି ପ୍ରାନ୍ତ ବିନ୍ଦୁ ଅଛି, ଏଇଟା ଆମର ରଶ୍ମି। ରଶ୍ମିଟା ଏଇଟା ଆଦ୍ୟ ବିନ୍ଦୁ ଆରମ୍ଭ ହେବ, କିନ୍ତୁ କେତେ ଯେତେ ବଢ଼ ହେଉଛି ବଢ଼ ବଢ଼ିକା ଯୋଡ଼ା ହେଲା ଆମର ରଶ୍ମି। ପ୍ରଶ୍ନ ରହିଛି ଆମର ଗୋଟିଏ ରେଖାଖଣ୍ଡ ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଶେଷ ବିନ୍ଦୁ କେତେଟା ଅଛି, ଗୋଟିଏ ଦୁଇଟି ଅସଂଖ୍ୟା, ଏଇଟା ହେଲା ଆମର ଦୁଇଟି, କେତେଟା ହେବ ଆମର ଆନ୍ସର୍ ଲେଖିଦେବ ଦୁଇଟି, ବୁଝିହେଲା। ଥ୍ରୀ ଆଇ ରହିଛି, ଏକ ରେଖାଖଣ୍ଡର ଡ୍ୟାସ୍ ମାତ୍ର ମଧ୍ୟ ବିନ୍ଦୁ ଥାଏ। ରେଖାଖଣ୍ଡ କ'ଣ ଜାଣିଛନ୍ତି, ରେଖାଖଣ୍ଡର କେତେଟା ମଝିରେ ବିନ୍ଦୁ ଥାଏ, ଦେଖ ଏଇଟା କରିଛି ଆମେ ରେଖାଖଣ୍ଡ କରିଛି, ଏଇଟା ମଝି ବିନ୍ଦୁ କେଇଟା, ପୁରା ଏଇ ରେଖାଖଣ୍ଡ ମାପ, ଆର ମାପ ଅଛି, ମଝି ବିନ୍ଦୁ କେଇଟା ପାଇବେ, ମାପ କଲେ ଯଦି ପାଞ୍ଚ ହେବ, ଅଟା ହେବ 2.5, 6 ହେଲେ ଏଇଟା 3 ହେବ, କେତେଟା ମଧ୍ୟ ବିନ୍ଦୁ ରହିବ, ଗୋଟେ କେତେଟା ରହିବ ଆମର, ଗୋଟେ ଆନ୍ସର୍ ଲେଖିଦେବା ଗୋଟେ, ଏଇଠି ଲେଖିଦେବ ଅଛି ଗୋଟେ ଦୁଇଟି ଅସଂଖ୍ୟ, ଏ ଲେଖିଦେବ ଗୋଟିଏ, ବୁଝିହେଲା। ଆଇଭି, ଆଇଭିରେ ରହିଛି ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ। ଦେଖ ରଶ୍ମି ବୁଝାଇ ଦେଇଛି, ରଶ୍ମି କାହାକୁ କୁହାଯାଏ, ଆଦ୍ୟ ବିନ୍ଦୁ କେତେଟା ଅଛି, ଆଦ୍ୟ ମାନେ ଆରମ୍ଭ ବିନ୍ଦୁ ଯେଉଁଠୁ ଷ୍ଟାର୍ଟ ହେଇଥିବ, କେତେଟା ଥିବ ରଶ୍ମି, ଆଉ ସବୁ ଚିତ୍ର ଦେଖ, ଦେଖ ଏଇଟା ହେଲା ରଶ୍ମି, ଆର ନାଁ ହେଲା ବି ହେଇପାରିବ, ଯଦି ଏଇଟାକୁ ସିଆକୁ ନାଁ ହେଇପାରିବ ନାହିଁ। ଆଦ୍ୟ ବିନ୍ଦୁ କେଇଟା ଅଛି, ଗୋଟେ, କିନ୍ତୁ ଶେଷ ବିନ୍ଦୁ ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ ଆର ନାହିଁ,
ଏଇଟା ହେଲା ରଶ୍ମି। ପ୍ରଶ୍ନ ଅନୁସାରେ ଆମର ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟବିନ୍ଦୁ ଅଛି, ଲେଖେ କ'ଣ ଗୋଟିଏ, ବୁଝିହେଲା ପୁରା କ୍ଲିଅର। ଏକ ନମ୍ବର କ୍ଲିଅର ହେଇଗଲେ ଦୁଇ ନମ୍ବର ଯିବା। ଦୁଇ ନମ୍ବରରେ ରହିଛି ନିମ୍ନ ଉକ୍ତିଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ଦେଖ ପ୍ରଥମେ ରହିଛି ଆଇ ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ। ସରଳରେଖା କହିଦେଇଛି ବୁଝିଯାଇଛ, ତାର ଦୁଇ ପଟକୁ ଦୁଇଟି ତୀର ଚିହ୍ନ ଥିବ। ପଚାରିଛି କ'ଣ ଅସଂଖ୍ୟ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ କେଉଁଟା, ମୋର ତ ପ୍ରାନ୍ତ ବିନ୍ଦୁ ନାହିଁ, ଅସଂଖ୍ୟ କେଉଁଟା, ଏଇଟା ଭୁଲ ମାରିବ। କ'ଣ ମାରିବ ଆମେ ଭୁଲ। ଟୁଏଲ୍ ରହିଛି ଏକ ରଶ୍ମିର ଗୋଟେ ଆଦ୍ୟବିନ୍ଦୁ। ରଶ୍ମି ଜାଣିଛନ୍ତି କହିଦେଇ ଚିତ୍ର କରିଦେବେ। ଦେଖ ଏ ରଶ୍ମି, ଏଇଟା ହେଲା ରଶ୍ମି ଗୋଟେ, ସେ ପଚାରିଛି ଗୋଟେ ଆଦ୍ୟବିନ୍ଦୁ, ଏଇଟା ଆମର ଠିକ୍ ହେବ ଆଦ୍ୟ, ଏଇଟା ହେଲା ପ୍ରାନ୍ତ ବିନ୍ଦୁ ନାହିଁ, ତୀର ଚିହ୍ନ ଦିଆଯିବ ବଢ଼ିବ, ଏଇଟା ଆମର ଠିକ୍। ଥ୍ରୀ ଆଇ ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ, ରେଖାଖଣ୍ଡ ଜାଣିଛନ୍ତି ଆର ପରେ କନଷ୍ଟାଣ୍ଟ ନାଁ ଦିଆହେଇପାରିବ, ଏ ବି କିମ୍ବା ବି ସି ଯାଇପାରିବ, ଗୋଟିଏ ମଧ୍ୟବିନ୍ଦୁ ମଝିରେ ଗୋଟିଏ ଅଛି, ଏଇଟା ହିଁ ଆମର ଠିକ୍। ତାପରେ ଆଇ ବି ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବିର ଏକ ମଧ୍ୟବିନ୍ଦୁ ହେବ। ଦେଖ ପ୍ରଶ୍ନ ରହୁଛି ଏ ବିନ୍ଦୁଟେ ନେଲେ, ଗୋଟେ ବି ବିନ୍ଦୁଟେ ନେଲେ, ତା ମଝିରେ ଗୋଟେ କ'ଣ ନେଲେ ଆମେ, ଆଉ ଗୋଟେ ବିନ୍ଦୁ ନେଲେ ପି। ପ୍ରଶ୍ନ ରହୁଛି ଯେ ପିଟା ଯେଉଁ ରହୁଛି ଏ ବି, ଏ ଯେଉଁ ଏ ବି ଗୋଟେ ରେଖାଖଣ୍ଡର ପୁରା ମଝିଆ ମଝି ହେବ କି ନା, ଆମେ ଯଦି ଏ ଗୋଟେ ବିନ୍ଦୁ ବି ବିନ୍ଦୁ ନେଲେ ଆମେ ଏଇଠି ପି ବିନ୍ଦୁଟା ମଝିରେ ପାଖାପାଖି ନେଇପାରିବା, ଏଠି ବି ନେଇପାରିବା ପି ବିନ୍ଦୁଟା, ତେବେ ଆମର କ'ଣ ମଝିଆ ମଝି ମାନେ ତା ମଧ୍ୟରେ ରହିପାରିବ, କିନ୍ତୁ ମଧ୍ୟବିନ୍ଦୁ ଅର୍ଥ ଦୁଇଟାଙ୍କ ଯଦି ପାର୍ଟ କର ସମାନ ହେଉଥିବ ମଧ୍ୟ, କିନ୍ତୁ ମଝିରେ ରହିପାରିବ କିନ୍ତୁ ମଧ୍ୟବିନ୍ଦୁ ହୋଇପାରିବ ନାହିଁ, ତାହେଲେ ଏଇଟା କ'ଣ ହେବ ଆମର ଭୁଲ। ତେବେ ଆମର ଭି ନମ୍ବର, ଭି ନମ୍ବର କ'ଣ ଭୁଲ ହେଇଗା, କାରଣ ମଧ୍ୟରେ ହେଇପାରିବ ମଝିରେ ହେଇପାରିବ କିନ୍ତୁ ମଧ୍ୟ ବିନ୍ଦୁ, ମଧ୍ୟବିନ୍ଦୁ କହିଲେ ଦୁଇ ପଟକୁ ଦୁଇଟା ସମାନ ମାପିଲେ ଯେମିତି ସମାନ ହେଉଥିବ, ଏଇଟା ଆମର ଭୁଲ ଭି ନମ୍ବର। ସରି ଆଇ ବି ସାରିଲା ଭି। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଦୁଇଟା ଯଦି ପୃଥକ ବିନ୍ଦୁ କରିବା, ପ୍ରଶ୍ନ ହେଉଛି ଗୋଟିଏ ମାତ୍ର ମଧ୍ୟବିନ୍ଦୁ, ଗୋଟିଏ କେମିତି ରହିବ, ବହୁତ ଗୁଡ଼ିଏ ରହିପାରିବ, ଦୁଇଟି ପୃଥକ ବିନ୍ଦୁ ରହିବ, ମଧ୍ୟବିନ୍ଦୁ ବହୁତ ଆସିବ, ଏଇଟା ଆମର ଭୁଲ। ଭି ଆଇ ଏ ବି ସି ଏକ ରେଖ ବିନ୍ଦୁ, ଏକ ରେଖା ଗୋଟିଏ ରେଖାରେ ଏ ବି ରଶ୍ମି ରହୁଛି, ବି ସି ଏକ ରେଖି ରଶ୍ମି ଅଟନ୍ତି, ଚିତ୍ର କାଟିକି ଜ୍ୟାମିତିରେ ଚିତ୍ର ଆଙ୍କିଦେଲେ ଭଲ ବୁଝିବା ପାଇଁ ସୁବିଧା ହେବ। ଦେଖ ଭି ଆଇ ସେ ପଚାରିଛି ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ନେଲେ, ସି ଗୋଟେ ବିନ୍ଦୁ ନେଲେ, ଏଇଟା ସି, ଏଇଟା ହେଲା ବି, ଏଇଟା ହେଲା ଆମର ଏ, ଗୋଟେ ରେଖାରେ ରହିଲେ ଦେଖ ଗୋଟେ ରେଖାରେ, ଏଇଟା ଗୋଟେ ରେଖାରେ ରହିଲେ, ପ୍ରଶ୍ନ ରହୁଛି ଏ ବି ଏବଂ ବି ସି ଏକ ରେଖ ରଶ୍ମି, ଏଇଟା ରଶ୍ମି ହେଲେନି ଦେଖ, ଏଇଟା ଠିକ୍, ଏଇଟା କ'ଣ ହେବ ଆନ୍ସର୍ ଠିକ୍, ତେବେ ଆମର ହେଲା କ'ଣ ଠିକ୍। ଭି ଟୁ ଆଇ ଏ ବି ଏଇଟା ଆମର ହେଉଛି ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି ଏବଂ ଓ ବିନ୍ଦୁ ଏ ପରସ୍ପର ବିପରୀତ ରଶ୍ମି ଅଟନ୍ତି ଠିକ୍। ତେବେ ଆମେ ଦୁଇ ନମ୍ବର କମ୍ପ୍ଲିଟ୍, ତିନି ନମ୍ବର ଯାଏ, ତିନି ନମ୍ବର ରହିଛି ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖା ନଥିଲେ ସେମାନଙ୍କ ଦ୍ୱାରା କେତେକୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ, ଚିତ୍ର କାଟିକି ବୁଝେଇ ଦେଉଛି। ଦେଖ ତିନି ନମ୍ବର ପ୍ରଶ୍ନ ରହୁଛି ଚାରୋଟି ବିନ୍ଦୁ ନେବା, ତିନୋଟି ବିନ୍ଦୁ କ'ଣ ହେବ, ଗୋଟେ ସରଳରେଖା ରହିବ, ଦୁଇଟା ରହିପାରିବେ କିନ୍ତୁ ଆଉ ତିନୋଟି ବିନ୍ଦୁ ଗୋଟେ ସରଳରେଖା ରହିବ, ରହିଲେ ଦେଖ କେକା ସରଳରେଖା ରହିନାହାନ୍ତି, ପଚାରିଛି କେତୋଟି ରେଖାଖଣ୍ଡ ଅଙ୍କନ କରାଯାଇପାରିବ, ଗୋଟେ ରେଖାଖଣ୍ଡ ଗୋଟେ ଯୋଡ଼ିଲେ ଏଇଟା ରେଖାଖଣ୍ଡ ଗୋଟେ ହେଲା, ଦୁଇଟା ହେଲା, ଏଠି ଯୋଡ଼ିଲେ ତିନୋଟି, ଚାରୋଟି, ଆଉ କ'ଣ ଯୋଡ଼ି ପାରିବ, ଏଠୁ ଏବେ ଯୋଡ଼ିବା ପାଞ୍ଚ, ଏଠୁ ଏଠି ଛଅଟି, କେତେଟା ହେଇପାରିଲା ଆମର ଛଅଟି ହେଇପାରିବ, କେତେଟା ହେଇପାରିବ ଛଅଟି, ତା କୋଶ୍ଚିନ୍ ଆନ୍ସର୍ ଲେଖିଦେବେ କ'ଣ ଛଅଟି, ଲେଖିଦେବା ଛଅଟି ରେଖାଖଣ୍ଡ ନିରୂପିତ ହୋଇପାରିବ, ନିରୂପିତ ଏଇଭଳି ଲେଖିଦେବ, ଚିତ୍ର ପାରିବାଦୀ କରିପାରିବ କଲେ ବୁଝିବା ପାଇଁ ସୁବିଧା ହେବ, ଲେଖିଦେବ। ତା'ପରେ ପ୍ରଶ୍ନରେ ବି ନମ୍ବର ରହୁଛି ସେ ଚାରୋଟି ବିନ୍ଦୁ ନେବା, ପରସ୍ପର ଭିନ୍ନ ଚାରୋଟି ବିନ୍ଦୁ ନେବା, ତିନୋଟି ଏକ ରେଖା, ତିନୋଟି ଗୋଟିଏ ରେଖାରେ ଦେଖ ଗୋଟେ ଆଉ ଗୋଟେ ଅଲଗା ଏଇଟର ନେଇପାରିବା, ହେଲେ ସେମାନଙ୍କ ଦ୍ୱାରା କେତେ ରେଖାଖଣ୍ଡ ହେବେ, କେତେ ଇଏ ତ ଗୋଟିଏ ଦେଖ ତିନୋଟି ବିନ୍ଦୁ ଗୋଟିଏ ଥର ରହିଗଲେ, ଇଏ ଦୁଇଟା, ଇଏ ତିନିଟା, ଗୋଟେ ଚାରିଟା, କେତେ ରହିପାରିବ ଆମର ଚାରିଟି, କେତେ ଲେଖିବ ଚାରୋଟି ରେଖାଖଣ୍ଡ, ଚାରୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ, ଚାଲ ଏ ବି ସି ଏକ ରେଖ ବିନ୍ଦୁ, ଏକଟି ରେଖା ରହିଲେ ଏ ବି ଆଠ ସେମି ଏକକ, ଏ ସି ଚାରି ଏକକ ହେଲେ ନିମ୍ନ ତ କେଉଁଠି ସମ୍ଭବ, ଏ ତିନିଟି ଅପସନ୍ ଦେଇଛି କେଉଁଠି ସମ୍ଭବ, ବାକି ଚିତ୍ର ଆଙ୍କି କରିଦେବା। ଦେଖ ଚାରି ନମ୍ବର ଗୋଟିଏ ରେଖାରେ
ए रहिले बी रहिले एवं सी रहिले प्रश्न रहुचि ए बी आठ एवं ए सी चार तले हमर आंकिवाटा भूलला कोन हला आंकि मझे के रहब तले सी देखो को आंकला पर जाना पड़ला एने गुडा रेखा कर दबा एटे ए मझे रखिवा सी कारण ए सी होची कोन होची ए रखले बी ए बी मझे सी ए जो ए सी रहुचि केते हमर चार ए बी टोटल होची हमर आठ बुझला ପ୍ରଥମେ ଯେଉଁଟା ଆଙ୍କିଥିଲେ ଏଇଟା ହିଁ ଭୁଲ ଏମିତି ହଁ ଏ ବି କରିକି ଏମିତି ସି କରିଦେ କରିହେବନି ଏଇଭଳି ଚିତ୍ର ହେଲା ତେବେ ଅପସନ୍ ରହୁଛି ବି ଅପସନ୍ ରହୁଛି ଦେଖିଦେବ ବହି ବି ଫେଡ଼ାଣ ଏ ଫେଡ଼ାଣ ସି କିମ୍ବା ଏ ଫେଡ଼ାଣ ସି ଫେଡ଼ାଣ ବି ସିର ଅପସନ୍ ଏ ଫେଡ଼ାଣ ବି ଫେଡ଼ାଣ ସି କେଉଁଟା ତାହେଲେ ଆମେ କରିବା ତାହେଲେ କ'ଣ କର ଏରୁ ସି ଫେଡ଼ିବା ତାପରେ ବି ଫେଡ଼ିବା କେଉଁ ଅପସନ୍ଟା ଠିକ୍ ହେବ ଆମର ଏ ଯେଉଁ ବି ଅପସନ୍ ରହୁଛି ଏରୁ ସି ଫେଡ଼ିବା ଏବଂ ବି ଫେଡ଼ିବା ଏଇ ଅପସନ୍ଟା ଠିକ୍ ତ ଚ୍ୟାନେଲରେ କୋଶ୍ଚିନ୍ ଲେଖିଦେବ ଚାହିଁଲେ ଚିତ୍ର ମଧ୍ୟ କରିଦେଇପାରିବ କରିକି ଏଇଟା ଲେଖିଦେବ ଆନ୍ସର୍ ଏ ମାଇନସ୍ ସି ମାଇନସ୍ ବି ଉକ୍ତିଟି ସମ୍ଭବ ପାଞ୍ଚ ନମ୍ବର ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ସାତଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେଜଣ ବିପରୀତ ରଶ୍ମି ରହିବେ ଚିତ୍ର କାଟିଦେଲେ ବୁଝିବାକୁ ସୁବିଧା ହେବ ଦେଖ ପାଞ୍ଚ ନମ୍ବର ଲେଖିଦେଲେ ପ୍ରଶ୍ନ ଅଛି ଗୋଟିଏ ସାଧାରଣ ବିନ୍ଦୁ ରହିବ ସାତ ଯୋଡ଼ା ଅଙ୍କା ରଶ୍ମି ରଶ୍ମି ଅର୍ଥ ଗୋଟିଏ ଆଦ୍ୟ ବିନ୍ଦୁର ଥିବ ଆଦ୍ୟ ବିନ୍ଦୁ ଆଉ କ'ଣ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଆମକୁ ମାଲୁମ ନଥିବ ଗୋଟେ ହେଲା ଦେଖିଲେ ଦୁଇଟା ରଶ୍ମି ହେଲେ ତିନିଟା ରଶ୍ମି ଚାରିଟା ରଶ୍ମି ପାଞ୍ଚ ଛଅ ଆଉ ଗୋଟେ ରଶ୍ମି ନେଲେ ସାତଟା ହେଇଗଲେ ସାତଟା ରଶ୍ମି ଗୋଟେ ପୁରା ରହିଲା ମଧ୍ୟ ରହିଲା ଆମର ସାଧାରଣ ବିନ୍ଦୁ ରହିଲା ସାତ ଗୋଟିଏ ଆ ନାଁ ମଧ୍ୟ ଦେଲେ ବି ଚଳିବ କି ନାଁ ତ ଦରକାର ନାହିଁ ଇଏ ଗୋଟେ ରଶ୍ମି ଇଏ ଗୋଟେ ରଶ୍ମି ଇଏ ଗୋଟେ ରଶ୍ମି ଇଏ ଗୋଟେ ରଶ୍ମି ସାତଟା ରଶ୍ମି କେତେଟା ଆମର ରହୁଛି ସାତଟି ପ୍ରଶ୍ନ ରହୁଛି ସେଥିରେ ଅତି ବେଶୀ କେତେ ଜଣ ବିପରୀତ ରଶ୍ମି ବିପରୀତ ଇଏ ଗୋଟେ ରଶ୍ମି ତା ବିପରୀତ ଇଏ ଗୋଟେ ହେଲା ଇଏର ବିପରୀତ ଇଏ ଗୋଟେ ହେଲା ଆର ଗୋଟେ କେତେଟା ଆମର ହେଇପାରିବ ତିନି ଯୋଡ଼ା ହେଇପାରିବ କେତେ ଯୋଡ଼ା ନା ତିନି ଯୋଡ଼ା ହେଇପାରିବ ଏଲେ ତ ଆନ୍ସର୍ ଲେଖ ତିନି ଯୋଡ଼ା ଉତ୍ତର ଲେଖିଦେବ ତିନି ଯୋଡ଼ା ବିପଦ ରଶ୍ମି ରହିବ ତିନି ଯୋଡ଼ା ବିପରୀତ ରଶ୍ମି ରହିବେ ବୁଝ ଚିତ୍ର କାଟିକି ବୁଝିଲେ ଭଲ ଭାବେ ବୁଝିପାରିବ ଯେମିତି ସବୁବେଳେ ଚିତ୍ର ଆଙ୍କିକି ବୁଝୁ କପି କରିବା ପାଇଁ ଚେଷ୍ଟା କରିବ ନେଇ ବୁଝିବ କରିବ ବଢ଼ିଆ ଲାଗିବ ଯେମିତି କରିବା ପାଇଁ ପାଞ୍ଚ ନମ୍ବର କମ୍ପ୍ଲିଟ୍ ଛଅ ନମ୍ବର ଛଅ ନମ୍ବର ହେଉଛି ପ୍ରଦତ୍ତ ପଦଗୁଡ଼ିକ ସଂଜ୍ଞା ପ୍ରଦାନ କର ସଂଜ୍ଞା ଲେଖିବା ଡେଫିନେସନ୍ ଜଗତ ଲେଖିବା ଗୋଟେ ହେଲା ସରଳରେଖାର ପାର୍ଶ୍ୱ ଆଉ ଗୋଟେ ହେଲା ଉତ୍ତଳ ସେଟ୍ ଏଭଳି ଲେଖି ନେବ ସରଳରେଖା ତିରୋଜନ ଦେଇ ଉତ୍ତର କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ ଯେକୌଣସି ବିନ୍ଦୁ ନେଇପାରିବା ମାନେ ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କୁହାଯିବ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଏଲ୍ ରେଖାର ବି ପାର୍ଶ୍ୱ କୁହାଯିବ ଯଦି ଆମେ ଏ ବିନ ନେଇକି ସି ଡି ନେଇପାରିବ ତାକୁ ସି ପାର୍ଶ୍ୱ ତାକୁ ଡି ପାର୍ଶ୍ୱ ବର୍ତ୍ତମାନ ଜାଣିବା ଉତ୍ତଳ ସେଟ୍ ବି ରହୁଛି ସେଟ୍ ଏସ୍ ଗୋଟେ ଏସ୍ ନେବା ଗୋଟେ ସେଟ୍ ନେବା ଯେକୌଣସି ଦୁଇଟି ବିନ୍ଦୁ ଏ ନେଇପାରିବ ବି ନେଇପାରିଲେ ହେଲେ ଯଦି ଏ ବି ଉପସେଟ୍ ବା ସବ୍ସେଟ୍ ଯାହା ଲେଖିଲେ ଏସ୍ ବି ଯଦି ଏ ବି ଯେଉଁ ବିନ୍ଦୁ ଦୁଇଟି ଏସ୍ର ଏସ୍ ରହୁଛି ଉପସେଟ୍ ବା ସବ୍ସେଟ୍ ହୁଏ ଇଂଲିଶ୍ରେ କହନ୍ତି ସବ୍ସେଟ୍ ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ ଉଦାହରଣ ନେଇଯିବା ରଶ୍ମି ସରଳରେଖା ସମତଳ ବୁଝିହେଲା ବର୍ତ୍ତମାନ ଆମର 1.A ସବୁ କ୍ୱେଶ୍ଚନ୍ ସରିଗଲା ଭିଡ଼ିଓଟି ନିଶ୍ଚୟ ବୁଝିପାରୁଥିବ ନ ବୁଝିପାରୁଥିଲେ ମୋତେ କମେଣ୍ଟ କରି ଜଣାଇବ ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ଥିବ ମୋତେ କମେଣ୍ଟ କରି ଜଣାଇଲେ ମୁଁ ସେକେଣ୍ଡ ଚାପ୍ଟର୍ରେ ତାହା କରିବା ପାଇଁ ଚେଷ୍ଟା କରିବି ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର୍ କରିନେବ ଏହା ସହିତ ଆମର ଏ ଚ୍ୟାନେଲ୍ରେ ସବୁ ବିଷୟର ସବୁ ଶ୍ରେଣୀର ଭିଡ଼ିଓମାନ ଉତ୍ତର ଭିଡ଼ିଓମାନ ପ୍ରସ୍ତୁତ କରାହେଉଛି ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ ରହୁଛି ଜୟ ଜଗନ୍ନାଥ